ଜୀବନ ଏକ ସଂଘର୍ଷମୟ। ଏହି ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଆମକୁ ସଂଘର୍ଷ କରିବାକୁ ପଡ଼ିଥାଏ। ତେଣୁ ଜୀବନକୁ ନିଷ୍କ୍ରିୟ କର ନାହିଁ। ଜୀବନ ଯୁଦ୍ଧରେ କିପରି ଜିତିବେ, ତାହା ଆଜି ଜାଣି ନିଅନ୍ତୁ। ଯେତେବେଳେ ନିଜ ପାଖରେ ଚାଲିବାର ଶକ୍ତି ଅଛି, ଏ ଦୁନିଆରେ ଆପଣଙ୍କୁ ରୋକିବାର ଶକ୍ତି କାହା ପାଖରେ ନାହିଁ। ଜୀବନକୁ ଏକ ପ୍ରାଞ୍ଜଳ ଭାବରେ ନିଜକୁ ପଢ଼ିବାକୁ ଚେଷ୍ଟା କରନ୍ତୁ, ଯେପରିକି ଜୀବନ ଯୁଦ୍ଧରେ ଏକ ନିଆରା ଢଙ୍ଗରେ ଆପଣ ଯୁଦ୍ଧ କରିବାର ତରିକା ଶିଖିଯିବେ। ସେଥିପାଇଁ ଆଉ ଏକ ଉଦାହରଣ ଦେଇ ମୁଁ ଆପଣଙ୍କୁ ବୁଝାଉଛି। ଯେତେବେଳେ ମଣିଷ ପାଖରେ ବଳ ନଥାଏ, 10 ଜଣ ଗୁଣ୍ଡା ଆସିଛନ୍ତି ତାକୁ ମାରିବା ପାଇଁ, ପ୍ରଭାବଶାଳୀ ଗୁଣ୍ଡା, କିନ୍ତୁ ମଣିଷ ଏକା ଥାଏ। ସେତେବେଳେ ସେ ମଣିଷ ସାହସ କରିନଥାଏ ସେ ଗୁଣ୍ଡାମାନଙ୍କୁ ମାରିବା ପାଇଁ, ଯେତେବେଳେ ପର୍ଯ୍ୟନ୍ତ ତା ଜୀବନକୁ ବିପଦ ଆସିନି। ସେଥିପାଇଁ ପ୍ରତିଟି ମୁହୂର୍ତ୍ତରେ ଆମ ଜୀବନ ପ୍ରତି ବିପଦ ଅଛି। ଯଦି ଆପଣ ବିପଦ ବୋଲି ଭାବୁଛନ୍ତି ନିଜ ଜୀବନକୁ, ଯଦି ଜୀବନ ଆପଣଙ୍କର ସ୍ଥାୟୀ ନାହିଁ, ତାହେଲେ ଦୁନିଆରେ ଆପଣ ଡରନ୍ତୁ ନାହିଁ କାହାକୁ। କେବେ ଭାବନି ଯେ ଆପଣଙ୍କୁ ଲୋକ କ'ଣ କହିବେ। ଲୋକ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ କହିବେ ଭଲ ଅବା ଖରାପ କର୍ମ ପାଇଁ। କିନ୍ତୁ ଆପଣଙ୍କର ଚିନ୍ତାଧାରାକୁ ସବୁବେଳେ ଗୋଟିଏ ଲକ୍ଷ୍ୟରେ ନିଅନ୍ତୁ। ଆପଣ କ'ଣ କରୁଛନ୍ତି, ତାହା ହେଉଛି ଦୁନିଆକୁ ଆପଣ ଦେଖେଇ ଦିଅନ୍ତୁ। ଆପଣଙ୍କ ପାଖରେ ଯେଉଁ କ୍ୱାଲିଟି ଅଛି, ଆଉ କାହା ପାଖରେ ସେ କ୍ୱାଲିଟି ନାହିଁ। ନିଜକୁ ଖୋଜିକି ବାହାର କରିବାକୁ ଚେଷ୍ଟା କରନ୍ତୁ। ଦୁନିଆ ଆପଣଙ୍କ ଆଗରେ ହାର ମାନିବ, ଏଇଟା ଆଜି ଲେଖି ରଖନ୍ତୁ। ଏହା ହିଁ ଜୀବନର ପ୍ରକୃତ ଯୁଦ୍ଧ। ଯଦି ଆପଣ ଜୀବନ ଯୁଦ୍ଧରେ ବାହାରିଛନ୍ତି ଯୁଦ୍ଧ କରିବା ପାଇଁ, ତାହେଲେ ଅସ୍ତ୍ରକୁ ଦେଖି ଡରନ୍ତୁନି। ଗୋଟିଏ ମଣିଷ ପାଖରେ ବଳ ନଥାଇପାରେ, କିନ୍ତୁ ତାର କଥାର ବାକ୍ୟ ଗୋଟିଏ ବଳଶାଳୀ ଲୋକକୁ ଦୁର୍ବଳ କରି ପକାଇବ। ଏହା ହିଁ ଆପଣଙ୍କୁ ଜାଣି ରଖିବା ଉଚିତ। ସେଥିପାଇଁ ନିଜକୁ କେବେ ଛୋଟ ଭାବନ୍ତୁନି। ଜୀବନ ଯୁଦ୍ଧରେ ନିଜର ଜ୍ଞାନକୁ ଏତେ ଉଚ୍ଚ କୋଟିର ବଢ଼ାନ୍ତୁ ଯେ ସାମ୍ନା ଲୋକ ଆପଣଙ୍କ ପାଖରେ ଠିଆ ହେବାକୁ ଯେମିତି 100 ଥର ଭାବିବ, ଯେ କି ଆପଣଙ୍କୁ ନିଷ୍କ୍ରିୟ ଭାବୁଥିବା ଲୋକ ଆପଣଙ୍କ ପଛରେ ଚାଲିବାକୁ ଯେତେବେଳେ ବାଧ୍ୟ ହେବ, ସେତେବେଳେ ଜୀବନ ଯୁଦ୍ଧରେ ଆପଣ ମାନି ନିଅନ୍ତୁ ଆପଣ ଜିତି ଯାଇଛନ୍ତି ବୋଲି। ସମୟକୁ ଧୈର୍ଯ୍ୟର ସହକାରେ ଅପେକ୍ଷା କରନ୍ତୁ। ଜୀବନର ପରିଶ୍ରମକୁ ଦ୍ୱିଗୁଣିତ କରନ୍ତୁ। କର୍ମ ଅନୁସାରେ ଆପଣ ନିଶ୍ଚିନ୍ତ ଫଳ ପାଇବେ। ପରିଶ୍ରମର ମୂଲ୍ୟ କେବେ ବୃଥା ଯାଏନି। ସ୍ୱାଦକୁ ଭୁଲି ଯାଆନ୍ତୁ। ଯଦି ପ୍ରକୃତ ସ୍ୱାଦ ଆପଣ ଜୀବନରେ ଖୋଜିବାକୁ ଚାହୁଁଛନ୍ତି, ତାହା ହେଉଛି ଆପଣଙ୍କର ଉଚିତ କର୍ମ, ତାହା ହେଉଛି ଆପଣଙ୍କର ଉଚିତ ବିଚାର, ଯାହା ଆପଣଙ୍କୁ ଏକ ସୁଫଳର ସ୍ୱାଦ ଦେଇଥାଏ। ସେଥିପାଇଁ ଜୀବନର ମାର୍ଗକୁ ଆପଣ ଚେଞ୍ଜ କରନ୍ତୁ। ଦେଖିବେ, ଦୁନିଆରେ ଆପଣ ହିଁ ଏକମାତ୍ର ଲୋକ ଯିଏକି ଏକ ନିଆରା ଢଙ୍ଗରେ ସମାଜକୁ ଆଗେଇ ନେଇଯିବେ। ଏଭଳି ଭାବରେ ଆମେ ଜୀବନକୁ ଆଗେଇ ନେଇପାରିବା ଆଉ ଏ ଯୁଦ୍ଧରେ ଆମେ ନିଶ୍ଚିନ୍ତ ଜିତିବା।